24 ବର୍ଷର ସରକାର ଅପାରଗତାରୁ ରାଜ୍ୟବାସୀ ଭୋଗୁଛନ୍ତି ଦୁର୍ଦ୍ଦଶା। ଶ୍ରମିକ ଭାବେ ଯାଇ ସବୁ ହୋଇ ଫେରୁଛନ୍ତି ଓଡ଼ିଆ। ମାସକ ଭିତରେ ନବରଙ୍ଗପୁର ଚନ୍ଦାହାଣ୍ଡିର 5 ଦାଦନଙ୍କ ମୃତ୍ୟୁ। ଓଡ଼ିଆଙ୍କ ଅକାଳ ମୃତ୍ୟୁ ଖୋଲୁଛି ବିଜେଡି ସରକାରର ବିଫଳତା। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ କନ୍ଦିଓଡ଼ା ଗାଁରେ ଶୋକାକୁଳ ପରିବେଶ, କାରଣ ଗାଁକୁ ସବୁ ହୋଇ ଫେରିଛନ୍ତି ଆଉ ଜଣେ ଶ୍ରମିକ। ସମ୍ପତ୍ତି ଭୋଇ ପେଟ ପୋଷିବାକୁ 3 ମାସ ତଳେ ତେଲେଙ୍ଗାନା ନଙ୍ଗଲପାହାଡ଼ ଜିଲ୍ଲା କତଗୁଡ଼ମକୁ ଯାଇଥିଲେ। ଏକ ଇଟା ଭାଟିରେ ଖଟୁଥିଲେ, କାମ କରିବା ବେଳେ ସୋମବାର ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କୁ ଖବର ଦେଇଥିଲେ ଇଟା ଭାଟି ମାଲିକ। ତେଲେଙ୍ଗାନା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରିବା ପରେ ଇଟା ଭାଟି ମାଲିକ ଏକ ଆମ୍ବୁଲାନ୍ସ ଯୋଗେ ଗାଁକୁ ପଠାଇ ଦେଇଥିଲା ସମ୍ପତ୍ତିଙ୍କ ଶବ। କାମ ଧନ୍ଦା ନେଇ ଗିଆ ବୋଲିକରି ମୁଁ ପରିବାର ପୋଷିବି ବୋଲିକରି ସେ ଯାଇଥିଲା ଇଟା ଭାଟି କାମ କରି। ହଁ, ବନେଇକରି ଗଲା ଆଜ୍ଞା, ମରିକରି ଏବେ ଶବ ଆସିଛି ବୋଲର କଥା ହେବ। ଏ ଶବ ଯଦି ନିକେନ ଆସିକରି ଆସିଛି, ଏବେ ତାର ପରିବାର ଅଛି, ତାର ପରିବାର ପୋଷିବା ପାଇଁ କିଛି ସରକାର ବି କିଛି ସହଯୋଗ ହେଲେ ଆମେ ବି ସେଥିରୁ ଠିକ ହେବ ବୋଲିକରି କହୁଛୁ। ଏମିତି ତ ଧାନ ପାନ ନିହାଲା, ତାସ ବାସ ନିହାଲା, କେ ବୁଢ଼ି ବୁଢ଼ା କରନ ଯେ କେଟା ଖେମୁ ଯା କମେଇବୁ ପିଲା ମାଲା କେ ପୋଷମୁ ବୋଲି ପଟେଲ। ହେଟା ସରକାର ଯାହା ବୁଝି ପାର, ପିଲା ମାଲା କେ ପୋଷବାର ଲାଗି କିଛି କିଛି ଦେଲେ ପୁଣି ମୋ ଛୁଆ ବାଲକେ ମୁଇଁ ପୋଷବି। ରାଜ୍ୟରେ 24 ବର୍ଷର ସ୍ଥିର ସରକାର ଅପାରଗତାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଓଡ଼ିଶାବାସୀ। କେବଳ ଚନ୍ଦାହାଣ୍ଡିକୁ ମାସକ ଭିତରେ ଫେରିଛି 5 ଜଣ ଦାଦନଙ୍କ ଶବ। ଶିଳ୍ପବିହୀନ ଜିଲ୍ଲା ନବରଙ୍ଗପୁରରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ, କିନ୍ତୁ ଜଳସେଚନର ସୁବିଧା ନଥିବାରୁ ଚାଷରୁ ମୁହଁ ଫେରାଇ ପେଟ ପାଇଁ ଦାଦନ ମୁହାଁ ଜିଲ୍ଲାବାସୀ। ଗରିବ ତାର ଘର ନେଇ ଦୁଆର ନେଇ କିଛିଟା ନାହିଁ, ବୋଆଣିଛେ ଭଙ୍ଗା ଟୁଟା ସବୁ ଘର ଟୋଟାଲ। ତାର ଅସୁବିଧା ବେଲେ ଯେନ୍ଟା ହଉଛେ ବୋଲେ ତାର ପରିବାର ଜିଁବାକେ ନେଇ କି ଖାଇବାକେ ନେଇ, ଏ ପରିବାର ସେ ସେଟ ବୁଝବା, ସେ ନ ବୁଝବା, ସେ ସରକାର ବୁଝବା। ଗୋଟେ ଲୋକ ରହିଲା ତାର ପରିବାର ପୋଷିବା କାଜି ବୋଲିକରି, ସେ ଗୋଟେ ଲୋକ ଏକା ଘରେ ରହିଲା, ସେ ତ ଚାଲିଗଲା, କେନ ପୋଷିବା ତାକେ? ତାର ତ ଆଖାନି କି ଶାଖାନି। ସେ ଠେକାଦାର କିଏ କଲା ଯେ ସେ ଠେକାଦାର ବି କିଛି ଗୋଟେ କ୍ଷତିପୂର୍ଣ୍ଣ ଦିଅ, ଆର୍ ସରକାର ବି କିଛି କି ସହଯୋଗ କରିଲେ ଭଲ ହେତା। ବର୍ତ୍ତମାନ ଦାଦନ ସମସ୍ୟା ଗୋଟେ ଚନ୍ଦାହାଣ୍ଡି ବ୍ଲକର ଗୋଟେ ସାଧାରଣ ସମସ୍ୟା ପାଲଟିଛି। ଆର ମୁଖ୍ୟ ପ୍ରମୁଖ କାରଣ ହେଉଛି ଏଠିକାର ଯେଉଁ ସରକାର ଚାଲିଛି ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ ବିଫଳ ହୋଇଛି, ଯାହାଦ୍ୱାରା ଲୋକ କାର୍ଯ୍ୟ ଅନୁସାରେ ଯାଉଛନ୍ତି ଏବଂ ସବୁ ହୋଇପାରୁଛନ୍ତି। ପ୍ରଶ୍ନ ହେଲା, କାହିଁକି ଦାଦନ ମୁହାଁ ଲକ୍ଷ ଲକ୍ଷ ଓଡ଼ିଆ, ଓଡ଼ିଶାରେ ସମସ୍ତ ସମ୍ଭାବନା ଥାଇ ବି କାହିଁକି ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିଲେନି ବିଜେଡି ସରକାର? ଦୁର୍ଭାଗ୍ୟର କଥା, 24 ବର୍ଷ ହେଲା ଲୋକଙ୍କୁ ମରଣ ମୁହଁକୁ ଠେରି ବିକାଶର ମିଛ ପ୍ରଚାର କରିବାରେ ବ୍ୟସ୍ତ ରାଜ୍ୟରେ ଶାସକ ବିଜୁ ଜନତା ଦଳ। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକ୍ରି, ଅର୍ଗସ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।